ତାହେଲେ ମୋ ପାଇଁ କଣ ଏହି ନାରାଟା କରିଦେଇଥାନ୍ତେ କି ଭାଇ କଣ କହିଲୁ
ବାପା ମାଙ୍କୁ କହି ଠିକ ତୋ ପାଇଁ ଏମିତି ହୀରାର କରି ମଙ୍ଗାଇବି, ହେଲେ ଏ ହୀରାର ମୋତେ ଦେଇଦେ ଭଉଣୀ। ନା ଭାଇ ଦେବିନି, ତାହେଲେ ଦେବୁନି, ନା ଦେବିନି, ମୋ କଥା ମାନିବୁନି। ନା ଏ ଭଉଣୀ ଭାଇ Thank you।
মনে রাখি বাবা তুপরা পুয়া পিলা ইহারে কল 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 না বাবা কইলি পরা দেবি মানে দেবি দেই দেব ধরেটা না বাবা দেবি দেই দেব সিরাটা তাই তে দেবি আ বাবা দেবি সুনা ধন কথা মান সুনা ধন কথা মান রাখিবন্ধনের উৎসব আর এই সাইকেল
ଆଉ ସମୟ ନିଶ୍ଚିତ ଭାବେ ବହୁ ଆଡମ୍ବରରେ ବହୁ ଆଡମ୍ବରରେ ମୋ ରାଜବଂଶରେ ପାଳିତ ହବ। ତାହେଲେ ଆଉ ତୁ ଜାଣିଛୁ ବାପା, ଠିକ ସେମିତି ମୋ ଅରିଆଲି ଜୁଲାଲି ମୋ ସ୍ନେହ ରାକ୍ଷୀର ଜନ୍ମଦିନ। ହଁ ତାପଦ ଜଗନ୍ନାଥ ଜଗନ୍ନାଥ ରାଜ୍ୟରେ ଶାସନ କରି ପ୍ରଜାଙ୍କୁ ସଦା ସୁଖ ଚାହିଁବେ। ବାବା ତମ ବାବା ମୋ ପୁତ୍ର ପରା ଆଜି ବିଦ୍ୟା ବୁଦ୍ଧିରେ କେତେ ଆଗେଇ ଯାଇଛି। ମୋତେ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଆମ ପୁଅ ହେବ ଏ ରକ୍ଷଗଡ ରାଜ୍ୟର ଜଗତ ଜିତା। ଆଜି